ହେଲା ଟ୍ୱିଟର ଲୋଗୋ। ନୀଳ ପକ୍ଷୀ ବଦଳରେ ଡଗି ଫଟୋ ହେଲା ନୂଆ ଲୋଗୋ। ଟ୍ୱିଟରର ସିଓ ଏଲେନ୍ ମସ୍କ ବଡ଼ ପରିବର୍ତ୍ତନ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବଦଳିଛି ଲୋଗୋ। ସୋମବାର ରାତିରେ ବଦଳିଲା ଲୋଗୋ। ନୀଳ ପକ୍ଷୀ ବଦଳରେ ଡଗିର ଫଟୋ ଦେଖିବାକୁ ମିଳିଛି। ଏନେଇ ଏଲେନ୍ ମସ୍କ ଏକ ଟ୍ୱିଟର ଜରିଆରେ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଲେନ୍ ମସ୍କ ଏକ ଫଟୋ ପୋଷ୍ଟ କରିଛନ୍ତି, ଯାହା ଏବେ ୱେବ୍ ବ୍ରାଉଜରେ ଦେଖିବାକୁ ମିଳିଛି। ଗତ ବର୍ଷ ଅକ୍ଟୋବର ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଏଲେନ୍ ମସ୍କ କିଣିଥିବା ବେଳେ ଏବେ ଟ୍ୱିଟରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ମୋବାଇଲ ଭର୍ସନରେ ଦେଖିବାକୁ ମିଳିବ ଏହି ପରିବର୍ତ୍ତନ। କ୍ରିପ୍ଟୋ କରେନ୍ସି ଡଚ୍ କଏନ୍କୁ ଲୋକପ୍ରିୟ କରିବା ନେଇ ଏଲେନ୍ ମସ୍କ ଏପରି କରିଥିବା ଚର୍ଚ୍ଚା ହେଉଛି। ଟ୍ୱିଟର ଇତିହାସରେ ଏହା ଏକ ବଡ଼ ପରିବର୍ତ୍ତନ। ଟ୍ୱିଟରରେ ଏହି ପରିବର୍ତ୍ତନକୁ ନେଇ ଟ୍ୱିଟର ୟୁଜର୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦିଓ ଏହି ପରିବର୍ତ୍ତନ ଟ୍ୱିଟରର ୱେବ୍ରେ ଦେଖିବାକୁ ମିଳିଛି, ଖୁବ୍ ଶୀଘ୍ର ଏହା ଟ୍ୱିଟର ମୋବାଇଲରେ ମଧ୍ୟ ଦେଖିବାକୁ ମିଳିବ। ଏଲେନ୍ ମସ୍କ ନିଜ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଠି ଏକ ଅଜ୍ଞାତ ଆକାଉଣ୍ଟ ମଧ୍ୟରେ ଏକ ବାର୍ତ୍ତାଳାପ ପ୍ରଦର୍ଶିତ ହୋଇଛି। ପକ୍ଷୀ ଲୋଗୋକୁ ଡଗିରେ ପରିବର୍ତ୍ତନ କରିବାକୁ କୁହାଯାଇଥିବା ଆପଣମାନେ ଦେଖିପାରୁଥିବେ। ଟ୍ୱିଟରରେ ଏହି ପୋଷ୍ଟ ସେୟାର କରି ମସ୍କ ଲେଖିଛନ୍ତି ଯେ ସେ ପ୍ରତିଜ୍ଞା ଅନୁଯାୟୀ ଏହି ବାର୍ତ୍ତାଳାପ 26 ମାର୍ଚ୍ଚ 2022ର, ଯାହାର ଏକ ସ୍କ୍ରିନ୍ସଟ୍ ସେ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ବ୍ୟତୀତ ଏଲେନ୍ ମସ୍କ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁ ପୋଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରୁଥିବା ଜଣେ ପୋଲିସ ଅଧିକାରୀଙ୍କ ହାତରେ ବ୍ଲୁ ବାର୍ଡର ଚିତ୍ର ଅଛି ଏବଂ କାର୍ରେ ବସିଥିବା ଡଗି କହୁଛି କି ଏହା ଟ୍ୱିଟରର ପୁରୁଣା ଲୋଗୋ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଷ୍ଟାର।